କ୍ରିୟାଯୋଗ ଅଭ୍ୟାସ କଲେ ଦେହ ସୁସ୍ଥ ରହେ, ମନ ସୁସ୍ଥ ରହେ, ଆତ୍ମଦର୍ଶନ ଏବଂ ଆତ୍ମ ଉପଲବ୍ଧି ହୁଏ। ସମସ୍ତଙ୍କ ମନରେ ଗୋଟିଏ ଧାରଣା, ଯୋଗ କଥା କହିଲେ ସମସ୍ତେ ବର୍ତ୍ତମାନ ଯୁଗରେ ସମସ୍ତେ ଭୟଭୀତ ହୋଇଯାଆନ୍ତି। ସମସ୍ତେ ଭାବନ୍ତି ଆମେ ଘରେ ଅଛେ ବା ସଂସାରରେ ଅଛେ, କିନ୍ତୁ ଯିଏ ଗୃହସ୍ଥ ଆଶ୍ରମରେ ଅଛେ ଏ କଥା ଆମମାନଙ୍କର ଅନୁଭବ ନାହିଁ। ଦେଖନ୍ତୁ, ଏ ଜୀବନଟା କମ୍ପ୍ଲିଟଲି ଯୋଗମୟ, ବିନା ଯୋଗରେ ଆପଣଙ୍କ ଜୀବନର ଗତି ମୁକ୍ତି ମୁଖ୍ୟ ନାହିଁ। ସମସ୍ତେ ଯୋଗ କରୁଛନ୍ତି, କିନ୍ତୁ କେହି ଅନୁଭବ କରିପାରୁନାହାନ୍ତି। ଦୁଇ ପ୍ରକାର ଯୋଗ, କିଏ ଭୌତିକ ଯୋଗରେ ବ୍ୟସ୍ତ, କିଏ ଆଧ୍ୟାତ୍ମିକ ଯୋଗରେ ବ୍ୟସ୍ତ। ପ୍ରାୟ 95% ଲୋକ ଭୌତିକ ଯୋଗରେ ବ୍ୟସ୍ତ ରହିଛନ୍ତି। ଯୋଗ ଶବ୍ଦର ଅର୍ଥ ମିଶାଣ ବା ଯୁକ୍ତ କରେଇବା ବା ମିଶେଇବା, ଟୁ ଜଏନ୍ ଟୁ ୱାର୍ଡ। ଭୌତିକ ଜଗତରେ ଏକ ସହିତ ଏକର ମିଳନ ହେଲେ ସେଇଟା ହେଉଛି ଦୁଇ। ଆଧ୍ୟାତ୍ମିକ ଯୋଗରେ ଏକ ସହିତ ଏକର ମିଳନ ହେଲେ ସେଇ ଏକ ହୁଏ। ବିନା ଯୋଗରେ ଭଗବାନଙ୍କର ଦର୍ଶନ ଉପଲବ୍ଧି କେବେ ସମ୍ଭବପର ନୁହେଁ। ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛି ଭଗବତ ଗୀତା, ଯେମିତି ମୁସଲିମମାନଙ୍କର କୋରାନ, ଖ୍ରୀଷ୍ଟିଆନମାନଙ୍କର ବାଇବେଲ, ସେହିଭଳି ହିନ୍ଦୁମାନଙ୍କର ମୁଖ୍ୟ ଗ୍ରନ୍ଥ ହେଉଛି ଭଗବତ ଗୀତା। ଭଗବତ ଗୀତାକୁ ସାରା ବିଶ୍ୱରେ ସମସ୍ତେ ପ୍ରାୟ ପାଠ କରନ୍ତି। ବିଶ୍ୱପ୍ରେମ, ବିଶ୍ୱ ମାନବତା କିଏ ଶିଖାଉଛି ଜଗତରେ? ଭାରତର ଏ ଗୀତା। ପ୍ରତ୍ୟେକ କଣ୍ଟ୍ରିରେ ପ୍ରାୟ ଭଗବତ ଗୀତା ଲେଖା ହେଇଛି। ଭଗବତ ଗୀତାରେ ସବୁ ଜାତି, ସବୁ ଧର୍ମ, ସବୁ ସମ୍ପ୍ରଦାୟକୁ ସମ୍ମାନ ଦିଆଯାଇଛି। ଗୋଟେ ଶ୍ଳୋକ ଅଛି ଭଗବତ ଗୀତାରେ, ସ୍ୱଧର୍ମେ ନିଧନଂ ସେଓ ପରଧର୍ମ ଭୟାଭୟ। ପ୍ରତ୍ୟେକ କଥାର ଦିଦିଟା ଅର୍ଥ ଅଛି, ଗୋଟେ ପିଣ୍ଡରେ, ଗୋଟିଏ ବ୍ରହ୍ମାଣ୍ଡରେ। ବ୍ରହ୍ମାଣ୍ଡରେ ଅର୍ଥଟି କ'ଣ? ନିଜର ଧର୍ମରେ ମରିଯିବାଟା ଶ୍ରେୟସ୍କର, ଅନ୍ୟ ଧର୍ମକୁ ଧର୍ମରେ ଦୀକ୍ଷିତ ହେବା ବା ଗ୍ରହଣ କରିବା ହେଉଛି ଅତି ଭୟାଭୟ। ଏଇଟା ହେଲା ବ୍ରହ୍ମାଣ୍ଡ। ଜଣେ ହିନ୍ଦୁ, ସେ ହିନ୍ଦୁ ଧର୍ମରେ ମରିଯାଉ, ଜଣେ ମୁସଲମାନ, ମୁସଲମାନଙ୍କ ଧର୍ମରେ ମରିଯାଉ, ଜଣେ ଖ୍ରୀଷ୍ଟିଆନ ଖ୍ରୀଷ୍ଟ ଧର୍ମରେ ମରିଯାଉ, ଜଣେ ବୁଦ୍ଧିଷ୍ଟି ବୌଦ୍ଧ ଧର୍ମରେ ମରିଯାଉ, ଅନେକ ଧର୍ମ ଅଛି, କିନ୍ତୁ ବାସ୍ତବରେ ଧର୍ମ ଗୋଟିଏ। ଧର୍ମ କେବେ ଦୁଇଟା ନୁହେଁ। ଧର୍ମର ସଂଜ୍ଞା ହେଉଛି ଧାରୟତି ଯଶ ଧର୍ମ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରି ରଖିଛି, ତାକୁ ଉପଲବ୍ଧି ଅନୁଭବ କରିବାକୁ ଧର୍ମ କୁହାଯାଏ।
ସ୍ୱଧର୍ମେ ନିଧନଂ ସେବ ପରଧର୍ମ ଭୟାଭୟ। ପରର ଧର୍ମ ପିଣ୍ଡରେ ବୁଝିଲେ ପରଧର୍ମ ଅତି ଭୟାଭୟ। ଦେଖନ୍ତୁ ଆଖିର ଗୋଟେ ଧର୍ମ ଦେଖିବା, କାନର ଗୋଟେ ଧର୍ମ ଶୁଣିବା, ଚର୍ମର ଗୋଟିଏ ଧର୍ମ ସ୍ପର୍ଶ କରିବା, ନାକର ଗୋଟିଏ ଧର୍ମ ଗନ୍ଧ ଗ୍ରହଣ କରିବା, ଜିଭାର ଗୋଟିଏ ଧର୍ମ ରସକୁ ଆସ୍ୱାଦନ କରିବା, ଏଇଟା ହେଲେ ପର। ଇଏ ଆମର ନିଜର କିଛି ନୁହେଁ, ଦଶଟା ଯେଉଁ ଇନ୍ଦ୍ରିୟ ଅଛି ଏଇ ଦଶଟା ଯାକ ଇନ୍ଦ୍ରିୟ ହେଉଛି ଆମର ଶତ୍ରୁ। ଆମେ ଯଦି କ୍ରିୟାଯୋଗକୁ ଅଭ୍ୟାସ କରିବା, କ୍ରିୟାଯୋଗକୁ ଭଲ ଭାବରେ ବୁଝିବା, ଏ ଦଶଟା ଯାକ ଇନ୍ଦ୍ରିୟ ଆମର ମିତ୍ର ହୋଇଯିବ। କେମିତି? ସେ କଥା ତତ୍ତ୍ୱଗୁରୁ ଆମକୁ କହିବେ। ଦେଖନ୍ତୁ ଜୀବନରେ ଅନେକ ଗୁରୁ ପ୍ରାପ୍ତି ହୁଅନ୍ତି, ମାତା ଗୁରୁ ମା ଭାଷା ଶିଖାଇ ଦିଏ, କେତେକ କଥା ମଧ୍ୟ ଶିଖାଇ ଦିଅନ୍ତି, ପିତା ଗୁରୁ ପିତା ମଧ୍ୟ ଆମକୁ କେତେକ ଶିକ୍ଷା ଦିଅନ୍ତି। କିନ୍ତୁ ଆମ ଭିତରେ ଯେଉଁ ପରମ ପୁରୁଷ ଅଛନ୍ତି, ଯେଉଁ ସତ୍ୟଟା ଆମ ଭିତରେ ଅଛି, ସେ କଥା ପିତାମାତା ଆମକୁ କୁହନ୍ତି ନାହିଁ। କାହିଁକି ନା ସେମାନେ ପରମ ପୁରୁଷର ସନ୍ଧାନ ପାଇନଥାନ୍ତି, ସତ୍ୟର ସନ୍ଧାନ ସେମାନେ ପାଇନଥାନ୍ତି। କହିବେ କେମିତି? କର୍ଣ୍ଣଗୁରୁ ସେ ବି କିଛି କହିପାରନ୍ତି ନାହିଁ, ଶିକ୍ଷାଗୁରୁ ସେ ଆମକୁ ବୈଷୟିକ ଶିକ୍ଷା ଦିଅନ୍ତି, ଯେଉଁ ଶିକ୍ଷା ଦ୍ୱାରା ସମାଜର ଉପକାର ହୁଏ, ଆଉ ସେଇ ଶିକ୍ଷା ଦ୍ୱାରା ଆମେ ଅର୍ଥୋପାର୍ଜନ କରି ନିଜର ପେଟ ପୋଷଣ କରିବା ସଙ୍ଗେ ସଙ୍ଗେ ପିଲା ଛୁଆଙ୍କର ଯତ୍ନ, ଘରଦ୍ୱାର କରିବା, କେତେକ ଶୁଦ୍ଧାତ୍ମା ସାଧୁସନ୍ଥଙ୍କର ସେବା କରିବା, ମଠବାଡ଼ି ଆଶ୍ରମର ଯତ୍ନ ନେବା କରନ୍ତି। କିନ୍ତୁ ସେମାନେ ସତ୍ୟର ଉପଲବ୍ଧି, ସତ୍ୟର କଥାକୁ ବା ପରମାତ୍ମା ପରମବ୍ରହ୍ମ କିଏ, ସେ କେଉଁଠି, ସେ କିଏ, ସେ ବିଷୟରେ ଆମକୁ ଶିକ୍ଷାଗୁରୁ ମାତାଗୁରୁ ପିତାଗୁରୁ କର୍ଣ୍ଣଗୁରୁ କହିପାରନ୍ତି ନାହିଁ। ଅନେକ ଦୀକ୍ଷାଗୁରୁ ଅଛନ୍ତି ବା ସଦ୍ଗୁରୁ ଅଛନ୍ତି, ସେମାନେ ଏ ବିଷୟରେ ଭଲ ଭାବରେ ଜ୍ଞାନ ଲାଭ କରିନାହାନ୍ତି, ସେ ମଧ୍ୟ ଆମକୁ ଏ ବିଷୟରେ କହିପାରନ୍ତି ନାହିଁ। ତତ୍ତ୍ୱଗୁରୁ ଆମକୁ ଏ ବିଷୟରେ କହନ୍ତି, ପରମାତ୍ମା ପରମବ୍ରହ୍ମ କିଏ, ତୁମେ କିଏ, କେଉଁଠି ଥିଲ, କେଉଁଠାକୁ ଆସିଛ, କେଉଁଠାକୁ ଯିବ, ଜୀବାତ୍ମା କିଏ, ପରମାତ୍ମା କିଏ, ଜୀବାତ୍ମା କିଭଳି ପରମାତ୍ମାଙ୍କ ସହିତ ମିଳନ ଏକକାର ହୋଇପାରିବେ, ସେ କଥା ତତ୍ତ୍ୱଗୁରୁ ଉପଦେଶ ଦିଅନ୍ତି, ଦୀକ୍ଷା ଦିଅନ୍ତି, ଶିଷ୍ୟକୁ ସାଧନାର ମାର୍ଗ ବା କୌଶଳ ପ୍ରଦାନ କରନ୍ତି। ଅଲଗା ଗୁରୁମାନେ ଏ କଥା କୁହନ୍ତି ନାହିଁ। ତେଣୁ ଆମେ ଯଦି ଆଦର୍ଶ ଗୁରୁ ଗ୍ରହଣ କରିଛେ, କି ଆଚାର୍ଯ୍ୟ ଗୁରୁ ଗ୍ରହଣ କରିଛେ, କି ସଦ୍ଗୁରୁ ଆମେ ଗ୍ରହଣ କରିଛେ, ତାହେଲେ ଆମେ ତତ୍ତ୍ୱଗୁରୁ ଗ୍ରହଣ କରିନେ ଆପଣ ଏ ସମସ୍ତ ଗୁରୁଙ୍କୁ ଛାଡ଼ିକି ଆପଣ ତତ୍ତ୍ୱଗୁରୁ ଗ୍ରହଣ କରିପାରିବେ, ଏଥିପାଇଁ କୌଣସି ଅପରାଧ ନାହିଁ। କିନ୍ତୁ ଆପଣ ଆଦର୍ଶ ଗୁରୁଙ୍କୁ, ଆଚାର୍ଯ୍ୟ ଗୁରୁଙ୍କୁ, ସଦ୍ଗୁରୁକୁ ଭକ୍ତି କରିବେ, ସମ୍ମାନ ଦେବେ। କାହିଁକି? ସବୁରି ଭିତରେ ଜଣେ ଦୁଇ ନାହାନ୍ତି। କିଏ କହିବ, କିଏ ଶୁଣିବ, ଯିଏ କହୁଛି ସେଇ ଶୁଣିବ। ତେଣୁ ଆପଣ ଦେଖନ୍ତୁ, ସବୁରି ଭିତରେ ଜଣେ, ଏ କଥା କେବଳ ତତ୍ତ୍ୱଗୁରୁ କହିଥାନ୍ତି, ସଦ୍ଗୁରୁ ବି ଏ କଥା କୁହନ୍ତି ନାହିଁ। ଯେପର୍ଯ୍ୟନ୍ତ
ଯେଉଁ ଗୁରୁ କିଭଳି ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳନ ହୋଇପାରିବ, ଶରୀରର ଭେଦ କଥା କୁହନ୍ତି, ଶରୀରର ତତ୍ତ୍ୱ କଥା କହନ୍ତି, ଏବଂ ଏଇ ଆତ୍ମା, ଏଇ ଜୀବାତ୍ମା, ଏଇ ଜୀବ କିଭଳି ଭାବରେ ମୋକ୍ଷ ବା ନିର୍ବାଣ ହୋଇପାରିବ, ଯେଉଁ ଗୁରୁ କହନ୍ତି ସେ ଗୁରୁ ହେଉଛନ୍ତି ତତ୍ତ୍ୱ ଗୁରୁ। ଯେପର୍ଯ୍ୟନ୍ତ ଆପଣ ଏଇ ଜ୍ଞାନ ପ୍ରାପ୍ତି ହେଇନାହିଁ, ଆପଣ ଗୋଟିଏ ଗୁରୁଙ୍କ ପାଖରୁ ଅଲଗା ଗୋଟିଏ ଗୁରୁ ବା ତତ୍ତ୍ୱ ଗୁରୁଙ୍କ ପାଖକୁ ଗଲେ ଆପଣଙ୍କର କୌଣସି ଦୋଷ ଲାଗିବ ନାହିଁ। ଆପଣ ଯଦି ସପ୍ତମ ଯାଏଁ ପାଠ ପଢ଼ିଛନ୍ତି ତାହେଲେ ଅଷ୍ଟମର ନବମ ଦଶମ ଗୁରୁଙ୍କ ପାଖକୁ କ'ଣ ଯିବେ ନାହିଁ? ଯଦି ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ପଢ଼ିଛନ୍ତି ତାହେଲେ ପୋଷ୍ଟ ଗ୍ରାଜୁଏଟ୍ ପାଇଁ କ'ଣ ଗୁରୁଙ୍କ ପାଖକୁ ଯିବେ ନାହିଁ? PhD ପାଇଁ କ'ଣ ଯିବେ ନାହିଁ? ନା, ସମସ୍ତଙ୍କୁ ସମ୍ମାନ ଦେବାର ଅଛି, ସମସ୍ତଙ୍କୁ ଭଲ ପାଇବାର ଅଛି, ସମସ୍ତଙ୍କୁ ଭକ୍ତି କରିବାର ଆମର ଅଛି। କାରଣ ସଗୁରି ଭିତରେ ଏକ ଆତ୍ମା ସ୍ଥିତ, ଏକ ଦେବ ସର୍ବଭୂତେଷୁ ଗୁଢ଼।